କାଲି ରାତିରେ ମୋର ସାଙ୍ଗ ମୋତେ ଫୋନ୍ କରିଲା ଆଉ କହିଲା କି ଘରରୁ ବାହାରକୁ ଆ। ମୁଁ ଯେମିତି ହିଁ ଘରରୁ ବାହାରକୁ ଆସିଲି ସେ କହିଲା ଚାଲେ ଚାର୍ମିନାର ବୁଲିଯିବା। ମୁଁ କହିଲି ରାତି ଆସିକରି 9ଟା ବାଜିଲାଣି, ଏବେ କ'ଣ ଚାର୍ମିନାରକୁ ଯିବା? କିନ୍ତୁ ସେ ମୋ କଥା ମାନିଲାନି ଆଉ ସେ ଜିଦି ଧରିକରି ବସିଲା କି ଚାଲେ ଚାର୍ମିନାର ଯିବା। ତ ମୁଁ ଭାବିଲି ବହୁତ ଦିନ ହେଲା ବ୍ଲଗ୍ ବନେଇନି, ମୁଁ ବହୁତ ଆଡ଼େ ବୁଲିବାକୁ ଯାଉଛି କିନ୍ତୁ ମୋତେ ଟାଇମ୍ ଆଗା ନାହିଁ ତ ବ୍ଲଗ୍ ବନେଇବାକୁ। ତ ମୁଁ ବହୁତ ଦିନ ହେଲା ବ୍ଲଗ୍ ବନେଇନି, ଚାଲନ୍ତୁ ଆଜି ଚାର୍ମିନାରର ବ୍ଲଗ୍ ହିଁ ବନେଇଦେବି। କାହିଁକି ନା ଚାର୍ମିନାରକୁ ଆପଣମାନେ ରାତିର ବେଳେ ବହୁତ କମ୍ ଦେଖିଥିବେ। ତ ଆମେ ଦୁଇ ଜଣ ବାହାରି ଗଲୁ ଚାର୍ମିନାରକୁ। ଚାର୍ମିନାର ଆମ ଘରରୁ 17 କିଲୋମିଟର ଦୂରରେ ଅଛି। ଯଦି ଆପଣ ବି ଚାହୁଁଛନ୍ତି ଚାର୍ମିନାର ଯିବାକୁ, ଯଦି ଆପଣ ହାଇଦ୍ରାବାଦରେ ରହୁଛନ୍ତି, କାମ କରିବାକୁ ଆସିଛନ୍ତି, ନହେଲେ କେବେ ବି ବୁଲିବାକୁ ଆସିଛନ୍ତି, ତ ନିଶ୍ଚୟ ଆପଣ ଚାର୍ମିନାରକୁ ଯାଆନ୍ତୁ। ଆଉ ମେନଲି ରାତିର ବେଳେ ଯାଆନ୍ତୁ। ଆପଣ ଚାର୍ମିନାରର ସୌନ୍ଦର୍ଯ୍ୟ ରାତିର ବେଳେ ହିଁ ବହୁତ ବଢ଼ିଆ ଦେଖିପାରିବେ। କାହିଁକି ନା ଚାର୍ମିନାରର ସାଇଡ଼୍ରେ ସବୁଆଡ଼େ ଲାଇଟ୍ସ ଲଗେଇଥିବେ, ବହୁତ ହି ସୁନ୍ଦର ଲାଗେ। ଆପଣ ରାତିର ବେଳେ ଚାର୍ମିନାର ଯଦି ଦେଖିବାକୁ ଯିବେ ବେଲେ। ତ ଆପଣ ଏଠି ମୋର ଲେଫ୍ଟ ସାଇଡ଼୍ରେ ଗୋଟେ ମଲ୍କୁ ଦେଖିପାରୁଥିବେ, ଯେଉଁଠିକି ଆମେ ବହୁତ ଥର ସିନେମା ଦେଖି ଆସିଛେ। ଯଦି ଆପଣ ମୋର ପୁରୁଣା ବ୍ଲଗ୍ସ ଦେଖିଥିବେ ବେଲେ ଆପଣ ଜାଣିଥିବେ ଆମେ ଏଇ ମଲ୍କୁ ବହୁତ ଥର ମୁଭି ଦେଖି ଆସିଛୁ। ଯଦି ଦେଖିନାହାନ୍ତି ବେଲେ ଏବେ ଯାଇକରି ଦେଖିନିଅନ୍ତୁ। ଆମେ ଏବେ ଆଖପାଖି ଚାର୍ମିନାର ପହଞ୍ଚିଗଲୁ। ଚାର୍ମିନାର ପହଞ୍ଚିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ଗାଇଡ଼େନ୍ସ ଦେଇଦେଉଛି। ଯଦି ଆପଣ ବି ହାଇଦ୍ରାବାଦରେ ଅଛନ୍ତି ଆଉ ଆପଣଙ୍କ ଲୋକେସନ୍ରୁ ଚାର୍ମିନାରକୁ ଯିବାକୁ ଚାହୁଁଛନ୍ତି, ତ ମେନଲି ଆପଣ ଗୁଗଲ୍ ମ୍ୟାପ୍ସର ସାହାରା ନିଅନ୍ତୁ। ନହେଲେ ଆପଣ କ୍ୟାବ୍ ବି ବୁକ୍ କରିପାରିବେ ଆପଣଙ୍କ ଲୋକେସନ୍ରୁ। ଆଉ ଯଦି ଆପଣ ଜଣେ ଦୁଇ ଜଣ ଅଛ ବେଲେ ଆପଣ ରାପିଡ଼ୋ ବୁକ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ। ନହେଲେ ଆପଣ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିଦିଅନ୍ତୁ ଆପଣଙ୍କ ଲୋକେସନ୍ରୁ ଚାର୍ମିନାରକୁ, ଆପଣଙ୍କୁ ବସ୍ର ଟାଇମିଂ ସବୁ କିଛି ମିଳିଯିବ ଆପଣଙ୍କ ନିୟର୍ ବାଇ ବସ୍ ଷ୍ଟପ୍ରୁ। ତ ଫାଇନାଲି ଏବେ ଆମେ ଚାର୍ମିନାରକୁ ପହଞ୍ଚିଗଲୁ। ଦେଖିପାରୁଥିବେ ଏଇଠି କେତେ ପବ୍ଲିକ୍ ଅଛନ୍ତି। ଏଇଟା ତ କିଛି ନାହିଁ, କିଛି ସ୍ପେଶାଲ୍ ଦିନ ମାନେ କିଛି ଅଗଷ୍ଟ 15 ହେଇଯାଉ, କିଛି ଏମିତି ଦିନରେ ଲୋକ ଏଇଠି ପୁରା ଭରି ହେଇଯାଆନ୍ତି। ଆପଣ ଏଇଠି ଚାଲି ବି ପାରିବେନି, ସେତିକି ଲୋକ ଭରି ହେଇଥାନ୍ତି। ତ ଏବେ ଆମେ ଗାଡ଼ି ପାର୍କ କରିବା ପାଇଁ ଗୋଟେ ଜାଗା ଖୋଜୁଛୁ। ଯଦି ଆପଣ ବି ଗାଡ଼ିରେ ଆସୁଛନ୍ତି ବେଲେ ଗାଡ଼ି କେଉଁଠି ବି ପାର୍କ କରିପାରିବେ, କିନ୍ତୁ ଧ୍ୟାନ ଦେବେ ଆପଣ ସେଇ ଗାଡ଼ିର ଲକ୍ କରେକ୍ଟରେ ଲଗେଇଥିବେ, ନହେଲେ ଏଇଠି କ'ଣ ବି ହେବାର ଚାନ୍ସେସ୍ ଅଛି। ତ ଫାଇନାଲି ଆମେ ଏବେ ଗାଡ଼ି ପାର୍କ କରିଦେଲୁ। ଆଉ ଆପଣ ମୋର ସାମ୍ନାରେ ଦେଖିପାରୁଥିବେ ଚାର୍ମିନାରକୁ। ଆପଣ ଦେଖିପାରୁଥିବେ ମୋର ପଛଆଡ଼େ ଚାର୍ମିନାର ଅଛି। ଆଉ ଦେଖନ୍ତୁ ଏଠି ବହୁତ ज़्यादा ପବ୍ଲିକ୍ ଅଛି। ଏଇଟା ତ ଗୋଟେ ନର୍ମାଲ ଦିନ, ଯଦି ଆପଣ କେଉଁ ଫେଷ୍ଟିଭାଲ୍ ଦିନ ନହେଲେ ଅଗଷ୍ଟ 15, ମେନଲି ଅଗଷ୍ଟ 15କୁ ଯଦି ଆପଣ ଆସିବେ ବେଲେ ଆପଣ ଏଇ ଜାଗାରେ ଚାଲି ବି ପାରିବେନି, ସେତିକି ଲୋକ ଭରି ହେଇଯାଆନ୍ତି। ରାତିର 12ଟା ଘଣ୍ଟେ ହେଲେ ବି ଲୋକ ଏଇଠି ଭରି ହେଇ କରିଥାନ୍ତି। ତ ଟ୍ରାଏ କରିବେ ଆପଣ ନର୍ମାଲ ଦିନ ବୁଲିବାକୁ ଆସିବେ, କିନ୍ତୁ ନର୍ମାଲ ଦିନରେ ଚାର୍ମିନାର ଚାରିଆଡ଼େ ସେତିକି ଲାଇଟ୍ସ ନଥାଏ। ଯଦି ଆପଣ ଆଫୋର୍ଡ଼ କରିପାରିବେ, ଯଦି ଅଗଷ୍ଟ 15 ଦିନ ଆପଣ ଆସିବାର ବେଲେ ଆପଣ ସେତେବେଳେ ଦେଖିବେ ଚାର୍ମିନାର ଚାରିଆଡ଼େ ଲାଇଟ୍ ସହିତ କେମିତି କେତେ ସୁନ୍ଦର ଆଉ କେତେ ମସ୍ତ ଲାଗେ। ତ ଆମର ଚାର୍ମିନାର ଦେଖିବାର ହେଇଗଲା ଆଉ ଆମେ କିଛି ସପିଂ କରିଦେଲୁ।
शॉपिंग रो याद आसिला जदि आपण गोटे झील तो निश्चय चारमीनार रे शॉपिंग करने को ट्राई करंतु कहीं ना चारमीनार रे झील मानकर एक्सेसरीज हो कौन भी हो एतिकी सस्ता रेट रे मिलिबो आपण विश्वास भी करेनि। तो फाइनाली एबे आमे घर को फेरी आसुचु। आमर घर चारमीनार पाखरो मु आगे कहला भाया 17 किलोमीटर दूर रे थाए। तो आमको आखापाखी पाख आगा कही पारिबो एते भी दूर नाई तो चारमीनार आमको, किंतु आपण जदि हैदराबाद रे कोठी दूर रे रहउचंदी तो निश्चय आपण गूगल मैप्स रो सहारा नब नहले कैब्स कि रैपिडो कौन एल बुक करदेव। आहरी गोटे कथा जदि आपण लोकल ऑटो कथा हो चारमीनार जावाकू तो आपण गोटे थर ऑनलाइन रे प्राइस देखी दियंतु तापर लोकल ऑटो को कहतु कि तार भी कम प्राइस रे नहीं कि जीवाकू। जदि सी तार भी अधिक प्राइस नौची तो आपण निश्चय ऑनलाइन रे ही कैब बुक करी जातु कहीं एठो लोकल ऑटो वाला माने आपणठू अधिक पैसा वसूली करिवार चेष्टा करेंगे। तो फाइनाली एबे आमे घर को पड़ी आसिलु एटा देखि पारुथिबे। तो जीवा पूर्व गोटे थर ये वीडियो को देखंतु जदि आपण अगस्त 15 दिन चारमीनार को जिबे तो आपण को चारमीनार किछि एमिति देखा जीवो। तो ब्लॉग जदि पसंद आसिला बेले लाइक शेयर आउ सब्सक्राइब करवा भूलिबेनी। तो मु मिसिबी आहरी गोटे एमितिकार ब्लॉग रे। अंटिल देन बाय बाय टेक केयर जय हिंद।